କଣ କହିବେ ଯେ ପ୍ରତିଷ୍ଠା ଦିବସ? ଉଦଳା କଲେଜର ଫାଉଣ୍ଡେସନ ଡେରେ ବିଶେଷ କରି ନିଶ୍ଚିତ ଭାବେ ଏ ବହୁ ପୁରାତନ ଉଦଳା କଲେଜ। ଏଥିରେ ଆମେ ଉଦଳା କଲେଜକୁ କେତେ ବାଟ ଆଗକୁ ବଢ଼େଇଛୁ ଆଉ କ'ଣ ତାର ଅଭାବ ଅଛି, ଏ ସବୁ ଦିଗରେ ବି ମଧ୍ୟ ଆଲୁମିନି ବଡ଼ିଠୁ ଆରମ୍ଭ କରି ସମସ୍ତ ପୁରାତନ ଯେଉଁ ଆମର ଏଠି ପ୍ରିନ୍ସିପାଲ ହୁଅନ୍ତୁ, ଲେକ୍ଚର ମାନେ ବନ୍ଧୁ ହୁଅନ୍ତୁ, ସମସ୍ତେ ଉପସ୍ଥିତ ଅଛନ୍ତି। ଆଉ ଆମ ନୂତନ ଭାବରେ ପ୍ରିନ୍ସିପାଲ ଦାୟିତ୍ୱ ବି ନେଇଛନ୍ତି। ଏ ସବୁ ଦିଗରେ ଆଲୋଚନା କରିକି ଆମେ ଏ କଲେଜକୁ ଆଉ ଟିକେ ଯେମିତି ଆଗକୁ ବଢ଼େଇବା ଆଉ ଏଇ ପ୍ରତିଷ୍ଠା ଦିବସରେ କ'ଣ ସବୁ ଅଭାବ ଆମର ଅଛି, ତାକୁ କେମିତି ପୂରଣ କରିପାରିବ, ଏଇଥିପାଇଁ ଏସବୁ କାର୍ଯ୍ୟକ୍ରମ ଚାଲୁଛି। ମହାବିଦ୍ୟାଳୟରେ ଇଣ୍ଡୋର ଷ୍ଟାଡିୟମ ଅସମ୍ପୂର୍ଣ୍ଣ ଅବସ୍ଥାରେ ପଡ଼ିକି ରହିଛି। ସେଟା ଯୋଉ ଆମର ଯୋଉ ନାକ୍ କମିଟି ଆସିଥିଲେ, ନାକ୍ କମିଟି ପରେ ପରେ ଇଣ୍ଡୋର ଷ୍ଟାଡିୟମର ଗୋଟେ ତାଙ୍କର ୟୁଜିସି ଗ୍ରାଣ୍ଟ ମିଳିଥିଲା। ସେଥିରେ ୟୁଟିଲାଇଜେସନ ସାର୍ଟିଫିକେଟ ନ ଦେବା କାରଣରୁ ଆଜି ଏଇ ଅବସ୍ଥାରେ ଅଛି। ତାକୁ ବି ମଧ୍ୟ ଆମେ ବିଚାରକୁ ନେଉଛୁ, କ'ଣ କରାଯାଇପାରିବ। ମହାବିଦ୍ୟାଳୟର 61ତମ ପ୍ରତିଷ୍ଠା ଦିବସ ପାଳନ କରାଯାଉଛି। ଏ କଲେଜ ବହୁତ ଏ ଅଞ୍ଚଳର ପୁରାତନ କଲେଜ। ଏଠି ଯେଉଁମାନେ ପାଠ ପଢ଼ି ଯାଇଛନ୍ତି, ସେମାନେ ଭାରତ, ଭାରତ ବାହାରେ ବିଭିନ୍ନ ପଦପଦବୀରେ ରହିଛନ୍ତି। ତା ସହିତ ଏବେ ଯେଉଁ କଲେଜର ସିଚୁଏସନ୍ ଅଛି, ବହୁତ ଭଲ ସିଚୁଏସନ୍ ଅଛି, ଭଲ ପରିବେଶ ଅଛି। ପାଠପଢ଼ା ବହୁତ ଭଲ ହେଉଛି ଏବଂ ପିଲାମାନେ ମଧ୍ୟ ଆଗ୍ରହର ସହ ପାଠ ପଢ଼ୁଛନ୍ତି। ମୁଁ ଏବେ ଏଇ ଜୁଲାଇ 20 ତାରିଖ ଏଠି ଜଏନ୍ କରିଛି, ନୂଆ ଦାୟିତ୍ୱ ନେଇଛି, ଅଧ୍ୟକ୍ଷ ଦାୟିତ୍ୱ ନେଇଛି। ତ ମୁଁ ଚେଷ୍ଟା କରୁଛି ସବୁ ଷ୍ଟାଫ୍ ମାନଙ୍କୁ ଏକତ୍ରିତ କରି ସମସ୍ତଙ୍କୁ ମିଳିମିଶି ଏ ଅନୁଷ୍ଠାନର କିପରି ଉତ୍ତରୋତ୍ତର ଉନ୍ନତି ହେବ, ମୁଁ ଚେଷ୍ଟା କରୁଛି, ଆଜ୍ଞା।